କଳିଯୁଗର ପାଞ୍ଚଟି କଟୁ ସତ୍ୟ ବିଷୟରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କହିଥିଲେ, ଯାହାକୁ ଶୁଣି ଆପଣମାନେ ମଧ୍ୟ ଲଜ୍ଜିତ ହେଇଯିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଦ୍ୱାପର ଯୁଗ ମାନେ ପାଣ୍ଡବମାନଙ୍କର ଯୁଗ ସମ୍ପର୍କରେ ଏମିତି କିଛି ଜଣାଇବାକୁ ଚାହୁଁଛୁ, ଯାହାକୁ ଶୁଣି ଆପଣମାନଙ୍କର ହୋସ୍ ଉଡ଼ିଯିବ। ସେଥିପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ଭାବିଛନ୍ତି କି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କଳିଯୁଗ ସମ୍ପର୍କରେ ଏମିତି କ'ଣ ପାଞ୍ଚଟି କଟୁ ସତ୍ୟ କହିଥିଲେ, ଯାହା ଆଜିର ସମୟରେ ଠିକ୍ ସେୟା ହିଁ ଘଟୁଛି? ମହାଭାରତ ଯୁଦ୍ଧ ଜିତି ସାରିବା ପରେ ଗୋଟିଏ ଦିନ ପାଣ୍ଡବମାନେ କଳିଯୁଗ ବିଷୟରେ ଜାଣିବାକୁ ଚାହିଁଲେ। ସେମାନେ ଏହା ଜାଣିବାକୁ ଚାହୁଁଥିଲେ କି କଳିଯୁଗରେ ମନୁଷ୍ୟ କିପରି ଭାବରେ ହେବ ଆଉ କିପରି ଆଚରଣ କରିବ। ବିନା କିଛି ବୁଝି ବିଚାରି ସବୁ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ଏ ବିଷୟରେ ପଚାରିଲେ। ଏହା ଶୁଣି ଶ୍ରୀକୃଷ୍ଣ ପାଞ୍ଚ ପାଣ୍ଡବଙ୍କୁ ବଣକୁ ଅଲଗା ଅଲଗା ଯିବାକୁ କହିଥିଲେ। ସର୍ବପ୍ରଥମେ ଜଙ୍ଗଲରେ ଯୁଧିଷ୍ଠିର ଦୁଇ ଶୁଣ୍ଡ ଥିବା ଏକ ହାତୀକୁ ଦେଖିଲେ। ତାହା ଦେଖି ସେ ଆଶ୍ଚର୍ଯ୍ୟଚକିତ ରହିଗଲେ। ଜଙ୍ଗଲରୁ ଫେରିବା ପରେ ଯେତେବେଳେ ସେ କୃଷ୍ଣକୁ ଏ ବିଷୟରେ ପଚାରିଲେ, ସେତେବେଳେ କୃଷ୍ଣ ଏହାର ଅର୍ଥ ବୁଝାଇଥିଲେ କି କଳିଯୁଗରେ ଏମିତି ଲୋକମାନେ ରାଜୁତି କରିବେ, ଯିଏକି କହିବେ କିଛି ଆଉ କରିବେ ଅନ୍ୟ କିଛି। ଏଭଳି ବ୍ୟକ୍ତି ହିଁ ଉଭୟ ତରଫରୁ ପ୍ରଜାଙ୍କୁ ଶୋଷଣ କରିବେ। ଶ୍ରୀକୃଷ୍ଣଙ୍କର ଏହି କଥନ ଆଜିର ନେତାମାନଙ୍କୁ ହିଁ ବୁଝାଏ। ଅର୍ଜୁନଙ୍କୁ ବଣରେ ଏକ ପକ୍ଷୀ ଦୃଶ୍ୟ ହେଲା, ଯାହାର ଡେଣାରେ ବେଦ ଲେଖାଯାଇଥିଲା, କିନ୍ତୁ ସେ ମନୁଷ୍ୟର ମାଂସ ଖାଉଥିଲା। ଏହା ଦେଖି ଅର୍ଜୁନ ବିସ୍ମିତ ହୋଇଗଲେ ଓ ଶ୍ରୀକୃଷ୍ଣଙ୍କୁ ଏହାର ଅର୍ଥ ପଚାରିଲେ। ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, କଳିଯୁଗରେ ଏମିତି ଲୋକମାନେ ହେବେ ଯିଏ ଜ୍ଞାନୀରେ ଗଣାଯିବେ, ମାନେ ବହୁତ ପାଠଶାଠ ପଢ଼ିଥିବେ, ସେମାନଙ୍କୁ ସବୁ ବିଷୟରେ ଜ୍ଞାନ ରହିଥିବ, କିନ୍ତୁ ସେମାନଙ୍କର ମନରେ ସର୍ବଦା ଅନ୍ୟମାନଙ୍କର ସମ୍ପତ୍ତିକୁ ହରଣ କରିବାର ବିଚାର ରହିବ। ଏହି ଜ୍ଞାନୀ ବ୍ୟକ୍ତିମାନେ ମନରେ ସର୍ବଦା ଏହା ବିଚାର କରିବେ କି କେମିତି କିପରି ଭାବରେ ଅନ୍ୟମାନଙ୍କର ମୃତ୍ୟୁ ହୋଇଯାଉ ଆଉ ତାର ସେହି ସମ୍ପତ୍ତିକୁ ସେ ମାଡ଼ି ବସିବ। ତାର ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ତା ମନରେ ସବୁବେଳେ ଅନ୍ୟର ଧନ ସମ୍ପତ୍ତି ଦେଖି ଈର୍ଷା ଓ ଦ୍ୱେଷର ଭାବନା ରହିବ। ଆଉ ତା ମନରେ ଏହି ଇଚ୍ଛା ସବୁବେଳେ ରହିବ କି କିପରି ବା କେଉଁପରି ଭାବରେ ସେ ଅନ୍ୟର ସମ୍ପତ୍ତିକୁ ହଡ଼ପ କରିନେବ, ଏମିତି କ'ଣ କଲେ ଏ ସମ୍ପତ୍ତି ମୋର ହେଇଯିବ। କଳିଯୁଗରେ ଏମିତି ବହୁତ କମ୍ ଲୋକ ରହିବେ ଯେଉଁମାନେ ବାସ୍ତବିକ ରୂପରେ ସାଧୁ ରହିବେ। ଭୀମ ଜଙ୍ଗଲରେ ଏକ ଗାଈକୁ ଦେଖିଲେ, ଯିଏ ଜିଭରେ ନିଜର ବାଛୁରୀକୁ ଚାଟୁଥିଲା। ଆଉ ସେହି ଗାଈ ନିଜର ବାଛୁରୀକୁ ଏତେ ଚାଟୁଥିଲା କି ବାଛୁରୀର ରକ୍ତ ବାହାରି ଆସିଲା। ଯେବେ ଭୀମ କୃଷ୍ଣଙ୍କୁ ଏହି କଥା କହିଲେ, ତେବେ କୃଷ୍ଣ କହିଲେ କି କଳିଯୁଗରେ ଲୋକମାନେ ନିଜର ସନ୍ତାନ ପ୍ରତି ଏତେ ଆସକ୍ତ ହେଇଉଠିବେ କି ସେମାନଙ୍କର ସନ୍ତାନର ବିକାଶ ହିଁ ହେଇପାରିବ ନାହିଁ। ଯଦି ସନ୍ତାନମାନେ ଆଧ୍ୟାତ୍ମିକ ମାର୍ଗରେ ଯାଇ ସାଧୁ ସନ୍ଥ ହେବେ, ଅନ୍ୟମାନେ ସେମାନଙ୍କୁ ସମ୍ମାନ କରିବେ, ସେମାନଙ୍କର ଆଶୀର୍ବାଦ ନେବେ। କିନ୍ତୁ ନିଜର ପିତା ମାତା ସାଧୁ ହେଇଥିବା ସନ୍ତାନକୁ ଦେଖି ମନ ଦୁଃଖ କରିବେ ଏବଂ କାନ୍ଦିବେ। ମା ବାପା ସବୁବେଳେ ଏହା ହିଁ ଭାବିବେ କି ଆମର ସନ୍ତାନର କ'ଣ ହେବ। କୃଷ୍ଣ ଏହା ମଧ୍ୟ କହିଲେ କି କଳିଯୁଗର ମାତା ପିତା ନିଜର ସନ୍ତାନକୁ ପରିବାରର ମୋହ ମାୟାରେ ବାନ୍ଧିକି ହିଁ ରଖିବେ। ଏହା ସହିତ କୃଷ୍ଣ ଏହା ମଧ୍ୟ କହିଲେ କି ତୁମ୍ଭର ପୁତ୍ର ତୁମ୍ଭର ନୁହଁ, ତା ସ୍ତ୍ରୀର ସମ୍ପତ୍ତି ଅଟେ। ତୁମ୍ଭର କନ୍ୟା ତାର ସ୍ୱାମୀର ଅଟେ। ଆଉ ଏ ଶରୀର ମୃତ୍ୟୁର ଅମାନତ ଅଟେ, ଆଉ ଏ ଆତ୍ମା ପରମାତ୍ମାର ଅମାନତ ଅଟେ। ସହଦେବ ବଣ ଭିତରେ ଅନେକ ଗୁଡ଼ିଏ କୂଅ ଦେଖିଲେ, ଯେଉଁଥିରେ କେବଳ ମଝି କୂଅଟି ହିଁ ଶୁଷ୍କ ଥିଲା। କୃଷ୍ଣ ଏହାର ଅର୍ଥ ବୁଝାଇ କହିଲେ କି କଳିଯୁଗରେ ମାତା ପିତା, ପୁତ୍ର ଏବଂ କନ୍ୟାଙ୍କର ବିବାହ କିମ୍ବା କିଛି ବି ଭୋଜି ଭାତରେ ଅନେକ ଗୁଡ଼ିଏ ଧନ ସମ୍ପତ୍ତି ଖର୍ଚ୍ଚ କରିବେ। ଫାଲତୁ କାମରେ ମଧ୍ୟ ଅନେକ ଧନ ସେମାନେ ଖର୍ଚ୍ଚ କରିଦେବେ, କିନ୍ତୁ କୌଣସି କ୍ଷୁଧାର୍ଥ କିମ୍ବା ନିର୍ଦ୍ଧନ ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ ଟଙ୍କାଟିଏ ମଧ୍ୟ ଦେବେ ନାହିଁ। ମଦ୍ୟପାନରେ ସମ୍ଭୋଗ କରି, ନିଶାଦ୍ରବ୍ୟ ସେବନ କରି ଏବଂ ମାଂସ ଭକ୍ଷଣରେ ବହୁତ କିଛି ଧନ ଖର୍ଚ୍ଚ ସେମାନେ କରିଦେବେ। ଆଉ ଯେଉଁ ଲୋକ ଏହି ଅଭ୍ୟାସରୁ ଦୂର ରହିବ, ତା ଉପରେ କଳିଯୁଗର ପ୍ରଭାବ ପଡ଼ିବ ନାହିଁ, ପରମାତ୍ମାଙ୍କ ପ୍ରଭାବ ରହିବ, ଆଉ ସେମାନେ ସବୁବେଳେ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବେ। ନକୁଳ ବଣରେ ଦେଖିଲେ କି ବହୁତ ବଡ଼ ଏକ ପଥର ପାହାଡ଼ରୁ ଖସି ଆସିବା ବେଳେ ରାସ୍ତାରେ ଥିବା ସବୁ ବୃକ୍ଷଲତାକୁ ଚକଟି ଦେଇଥିଲା। କିନ୍ତୁ ଗୋଟିଏ ଛୋଟ ବୃକ୍ଷ ସହିତ ଧକ୍କା କରି ସେହି ଚଟ୍ଟାଣ ଭଳିଆ ପଥର ସେଇଠି ରହିଯାଇଥିଲା। ଏହାର ଅର୍ଥ ବୁଝାଇ ଶ୍ରୀକୃଷ୍ଣ କହିଲେ, କଳିଯୁଗର ମଣିଷମାନଙ୍କର ବୁଦ୍ଧି ନଷ୍ଟ ହେଇଯିବ ଆଉ ମନୁଷ୍ୟର ଦ୍ରୁତ ଗତିରେ ପତନ ହେବ। ଆଉ ଏ ପତନ ଏତେ ତୀବ୍ର ହେବ ଯେ କୌଣସି ଧନ କିମ୍ବା ସତ୍ତା ଏସବୁକୁ ବନ୍ଦ କରିବାକୁ ସକ୍ଷମ ହେବ ନାହିଁ। କିନ୍ତୁ ହରି ନାମ ଭଳି ଏକ ଛୋଟ ଶବ୍ଦରେ ବା ବୃକ୍ଷରେ ଏହି ଅଧପତନ ବନ୍ଦ ହେଇଯିବ କିମ୍ବା ଏହାର ପ୍ରଭାବ ମଧ୍ୟ କମ୍ ହେଇଯିବ। ହରି ନାମକୁ କୀର୍ତ୍ତନ କରିଲେ ମନୁଷ୍ୟର ବୃଦ୍ଧି ପ୍ରବଳ ହେବ ଏବଂ ତାହା ମନୁଷ୍ୟକୁ ଭୁଲ ଠିକ୍ ନିର୍ଣ୍ଣୟ ନେବାରେ ସହାୟତା କରିବ। ଜୀବନର ପରମ ଲକ୍ଷ୍ୟ କ'ଣ? ମୋହ, ମାୟା, ଜନ୍ମ, ମୃତ୍ୟୁ ଏସବୁ କିଛିର ଚକ୍ରରୁ ବାହାରି ମୋକ୍ଷ ପ୍ରାପ୍ତି କରି ପ୍ରଭୁଙ୍କର ସନ୍ନିଟ କିପରି ଭାବରେ ଆମେ ହେଇପାରିବା, ସେ ବିଷୟରେ ଧ୍ୟାନ ଦେଇପାରିବା। ତେଣୁ ଆମେ ସର୍ବଦା ଆମ ଇଷ୍ଟଙ୍କର ପୂଜା କରିବା ଉଚିତ, ଯାହାଦ୍ୱାରା ଆମ ଶରୀର ଭିତରେ ଆମ ଈଶ୍ୱରଙ୍କର ଗୁଣ ଆସିବ। ତେଣୁ ଦର୍ଶକ ବନ୍ଧୁ, ଏହା ହେଉଛି କଳିଯୁଗର 5ଟି କଟୁ ସତ୍ୟ, ଯାହା ବିଷୟରେ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ପାଣ୍ଡବମାନଙ୍କୁ କହିଥିଲେ, ଯାହା ଆଜିର ଦିନରେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ଯଦି ଆମେ ଏହିସବୁ କଟୁ ସତ୍ୟକୁ ଆମର ଜୀବନ ଏବଂ ଆମର ଅଭ୍ୟାସ ଦ୍ୱାରା ତୁଳନା କରିକି ଦେଖିବା, ତାହେଲେ ସବୁ ଅବଗୁଣ ଆମ ଭିତରେ ହିଁ ଅଛି। ଏଥିରେ ଆମର କିଛି ଭୁଲ ନାହିଁ, ଏହା କଳିର ପ୍ରଭାବ ଅଟେ। ଏ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହିସବୁ ଖରାପ କଥା ବିଷୟରେ ଜଣା ନଥିଲା, କିନ୍ତୁ ବର୍ତ୍ତମାନ ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ଆମକୁ ଆମ ଜୀବନରେ ପରିବର୍ତ୍ତନ ଆଣିବାକୁ ହିଁ ପଡ଼ିବ ଆଉ ଏ ସମସ୍ତ ଖରାପ ଗୁଣରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ ଏବଂ ହରିନାମ କିମ୍ବା ନିଜର ଈଶ୍ୱରଙ୍କୁ ସ୍ମରଣ କରିବାକୁ ପଡ଼ିବ। କାରଣ ଏମିତି କରିବା ଦ୍ୱାରା ଆମ ଜୀବନ ମରଣର ଏହି କୁଚକ୍ରରୁ ବାହାରି ମୋକ୍ଷ ପ୍ରାପ୍ତି କରିପାରିବା, ଅମରାତ୍ମା ପ୍ରଭୁଲୋକରେ ଆମେ ଜାଗା ପାଇପାରିବା। ଆଉ ଏହା ହିଁ ହେଉଛି ଏହି ଜୀବନର ମୂଳ ଲକ୍ଷ୍ୟ। ବାକି ସବୁ ମୋହ ମାୟା ଅଟେ। ଯଦି ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କର ଏହି ସନ୍ଦେଶ ଭଲ ଲାଗିଲା, ତେବେ ଆମର ଏହି ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହରିନାମ ଲେଖନ୍ତୁ। ଭଲ କାମ କରିବାକୁ ଆଦୌ ଡେରି କରନ୍ତୁ ନାହିଁ।